ସତର୍କ। ଜଳରେ ବୁଡ଼ିଯିବ 6 ଜିଲ୍ଲା। ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି ମାଳିକାର କଥା। ଗୋଟିଏ ପରେ ଗୋଟିଏ ସତ୍ୟ ଆମେ ଆଖି ସାମ୍ନାରେ ଦେଖି ସାରିଲେଣି। ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତ ବଚନ ଟଳିବ ନାହିଁ। ଯାହା ଲେଖିଥିଲେ ମହାପୁରୁଷ ସେବେ, ତାହା ଫଳୁଛି ଏବେ। ମହାପୁରୁଷ ଲେଖିଥିଲେ ଜଳ ପ୍ରଳୟ ଘଟିବ। ଆଜି ଆପଣମାନେ ଦେଖୁଛନ୍ତି ଦିଲ୍ଲୀରେ କେଉଁଭଳି ଅବସ୍ଥା। ଘରେ ସର୍ପ ପଶିଲାଣି, ଯମୁନା ନଦୀ କୂଳ ଛୁଉଁଛି। ମହାପୁରୁଷ ଲେଖିଥିଲେ ସର୍ପମାନେ ଫଣା ଟେକିଣ, ବଉଳ ଦାଣ୍ଡରେ କରିବେ ଖେଳ। ମୁନି ଋଷିଗଣ କଥା ଅନ୍ୟଥା ନ ହୋଇବ, ଆସିଲାଣି କଳିକାଳ। ଏବେ ସତର୍କ କରାଯାଉଛି ସମସ୍ତ ଦିଲ୍ଲୀବାସୀଙ୍କୁ। ଆପଣମାନେ ତ ଦେଖିଥିବେ ହିମାଚଳ ପ୍ରଦେଶରେ କିପରି ଭୟଙ୍କର ବନ୍ୟା ହୋଇଥିଲା। ଖାଲି ସେତିକି ନୁହେଁ, ଓଡିଶା ମାଟି ମଧ୍ୟ ଜଳ ପ୍ରଳୟ ଦେଖିବ। ମହାପୁରୁଷ ଲେଖିଥିଲେ ଓଡିଶାର 6ଟି ଜିଲ୍ଲା ଜଳାବର୍ଣ୍ଣ ହୋଇଯିବ, ଯିବାର ବାଟ ମଧ୍ୟ ମିଳିବ ନାହିଁ, ଜଳମୟ ହୋଇଯିବ ଚାରିଆଡେ। ଆଗରୁ ମାଳିକାରେ ଲେଖା ଅଛି ସେହି 6 ଜିଲ୍ଲାର ନାଁ। ସେହି ଜିଲ୍ଲାର ନାଁ ହେଉଛି ବାଲେଶ୍ୱର, ଯାଜପୁର, କଟକ, କେନ୍ଦ୍ରାପଡା, ଜଗତସିଂହପୁର, ପୁରୀ। ଏହି 6 ଜିଲ୍ଲା ଜଳାବର୍ଣ୍ଣ ହେବା ସହିତ ଯିବା ଆସିବାର ବାଟ ବି ମିଳିବ ନାହିଁ। ଗୋଟିଏ ଜାଗାରେ ଭୂଇଁ ଫାଟି ଆଁ କଲା ବେଳେ ଗୋଟିଏ ଜାଗାରେ ପାଣିରେ ଲୋକେ ବୁଡିକି ରହିଥିବେ। ମଣିଷ ଅହଙ୍କାରରେ ଏତେ ବଶବର୍ତ୍ତୀ ହୋଇଯାଇଛି, ଧରାକୁ ସରା ମନେ କରୁଛି। ହେଲେ ନିମିଷ ମାତ୍ରେ ମଣିଷର ଜୀବନକୁ ଭରସା ନାହିଁ। ମହାପୁରୁଷ କହୁଛନ୍ତି, ପାଣି ପ୍ରଳୟ ହେବା ମାତ୍ରେ କୋଠାବାଡି ଭୁଷୁଡି ଯିବ। ମଣିଷ ଯେଉଁ ଧନ ସମ୍ପତ୍ତି, କୋଠାବାଡିକୁ ନେଇ ଏତେ ଗର୍ବ ଅହଙ୍କାର କରୁଛି, ଦିନେ ସମୟ ଆସିବ ସବୁ କିଛି ଭାସିଯିବ। ଆଜି ଆମେ ମାଟି ଉପରେ, କାଲି ମାଟି ତଳେ ଥିବା। ଏସବୁ ଆମେ କହୁନାହୁଁ ଆଜ୍ଞା, ମାଳିକାରେ ମହାପୁରୁଷ କହିଛନ୍ତି। ଯେଉଁ ମାଛ ବଞ୍ଚିଥିବା ବେଳେ ପିମ୍ପୁଡିକୁ ଖାଉଛି, ସମୟ ଆସିବ ସେହି ମାଛ ମଲା ପରେ ତାକୁ ପିମ୍ପୁଡି ଖାଇବ। ତେଣୁ ସମୟ ଥାଉ ଥାଉ ଦର୍ଶକ ବନ୍ଧୁ, ସାବଧାନ ରୁହନ୍ତୁ। ମାଳିକାର କଥା ଶୁଣି ଭଗବାନଙ୍କୁ ସ୍ମରଣ କରନ୍ତୁ, କାରଣ କଳିର ଶେଷ ସମୟରେ ପ୍ରଭୁ ହିଁ ସାହା ହେବେ।